ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ବନାଉଥିଲି ମହାରାଷ୍ଟ୍ର ଫେମସ୍ ବଡ଼ାପାव। ସେଥିପାଇଁ ନେଇଥିଲି ବେସନ ଗୋଟେ କପ୍, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୋଟେ ବ୍ୟାଟର୍ ବନେଇକି ଏଇଟା ମୁଁ ରଖିଦେଇଥିଲି ସାଇଡ଼୍ରେ। ଦେଖନ୍ତୁ, ବ୍ୟାଟର୍ଟା ଏତିକି ଥିକ୍ ରହିବା ଦରକାର। ଆଉ ଅଧିକ ଥିକ୍ ରହିଲେ କି ପତଳା ହେଲେ ମାନେ ଆମର ଯେଉଁ ବଣ୍ଡା ବନିବ, ସେଇଟା ଠିକ୍ସେ ହେଇପାରିବନି। ତାପରେ ଏଠି ମୁଁ ତେଲରେ ଦେଇଥିଲି ଜିରା, ତାପରେ ଏଇଠି କିଛି ଭୁଇଁ ଚଣା ଆଡ଼୍ କରିଛି, ତାପରେ କଟା ପିଆଜ। ଯେହେତୁ ମୁଁ ପୁରା ପ୍ରପର୍ ଓଡ଼ିଆ, ସେଥିପାଇଁ ମୁଁ ପୁରା ପ୍ରପର୍ ଓଡ଼ିଆ ହିଁ କହୁଛି। କାହାକୁ କାହାକୁ ଟିକେ ପସନ୍ଦ ଏମିତି, ମୋତେ ଟିକେ ନିହାତି ଜଣାଇବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ତାପରେ ଏଠି କିଛି ଅଦା ରସୁଣର ପେଷ୍ଟ ଆଡ଼୍ କରିଛି। ଆକୁ ଟିକେ କଷି ନେବା ପିଆଜ ସହିତ ଅଦା ରସୁଣ ପେଷ୍ଟ। ଏବେ ଦେଖନ୍ତୁ, ସେଥିରେ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା, ଏଇଟା ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଛି। ଆଉ ମୁଁ ଧନିଆ ପାଉଡ଼ର ଏଗୁଡ଼ା କିଛି ବି ଆଡ଼୍ କରିନି। ପୁରା ନର୍ମାଲ୍, ମାନେ ସିମ୍ପଲ୍ ୱେରେ ବନାଉଛି, ମାନେ ଯେ କେହି ବି ବନେଇ ପାରିବ। ତାପରେ ଏଠି ଆଳୁକୁ ମ୍ୟାସ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି ପିଆଜ ଫ୍ରାଏ ହେଲା ପରେ। ଆଉ ଆଳୁକୁ ଏଥିରେ ଭଲସେ ଟିକେ ମିକ୍ସ କରିନେବା, ଆମର ଯାହା ବି ଫୁଟଣ କରିଥିଲେ। ତ ଏବେ ଆଳୁ ବଢ଼ିଆ ସେ ମିକ୍ସ ହେଇଗଲା। ସେଥିରେ ଟିକେ ଗାର୍ନିସ୍ ପାଇଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିବାରୁ ହିଁ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ। ତାପରେ ଆଳୁ ରେଡ଼ି ହେଇଗଲା ପରେ ଏଠି ମୁଁ ତାକୁ ଥଣ୍ଡା କରିକି ଏଠି ମାନେ ଛୋଟ ଛୋଟ ଗୋଲି ସାଇଜ୍ର ଗୋଲ କରିଦେଉଛି। ତ ଏଠି ଦେଖନ୍ତୁ, ଗୋଟେ ଗୋଟେ ମୁଁ ରାଉଣ୍ଡ ସେପ୍ର ଦେଇକି ଗୋଲ ବନେଇଦେଲି। ତାପରେ ଏଠି ଦେଲି ତେଲ। ତେଲ ଗରମ ହେଲା ପରେ ମୁଁ ଗୋଟେ ପକେଇଲି, ସେଥିରେ ଅଳ୍ପ ଟିକେ ବେସନ। ତାପରେ ସେଇଟା ଯେତିକି ଉପରକୁ ଆସିଲା, ତାପରେ ଏଠି ମୁଁ ସବୁଗୁଡ଼ା ବଣ୍ଡା ଯେଉଁ ରଖିଥିଲି ଆଳୁର, ସେଥିରେ ବେସନରେ ଗୋଳେଇକି ଗୋଟେ ଗୋଟେ କରିକି ମୁଁ ଏଠି ଏଡ଼୍ କରିଦେଲି। ଯେହେତୁ ଆମର ବଡ଼ାପାव ବନଉଛି, ତ ଏମିତି ଛୋଟ ଛୋଟ ପକୋଡ଼ି ଟାଇପ୍ର ହେବା ଟିକେ ଦରକାର। ତ ସେ ଟାଇପ୍ର ବି ମୁଁ ଟିକେ ଟିକେ ପକାଇ ଦେଇଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ଟା ଏବେ ଓଲଟେଇକି କରିଦେବା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଗୋଟେ ଥର ଆମର ବନିକି ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ସବୁଗୁଡ଼ା ମୁଁ ବନିକି ରେଡ଼ି କରିଦେଲି। ଏବେ ପାଓର ଟାଇମ୍। ପାଓକୁ ଏମିତି ମଝିରୁ କଟ୍ କରିନେବେ। କଟ୍ ହେଲା ପରେ, ମାନେ ତା'ର ବଡ଼ା ପାଓ ବଣ୍ଡା ଗୁଡ଼ା ରଖିବା ପାଇଁ ପାଓକୁ କଟ୍ କରିନେଲି। ତାପରେ ଏଠି ମୁଁ ଟିକେ ଟମାଟୋ ସସ୍ ଏଡ଼୍ କରିଛି। ଟିକେ ଆଖିକୁ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଟମାଟୋ ସସ୍କୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି, ମାନେ ଅଳ୍ପ ଅଳ୍ପ କରିକି। ତାପରେ ଏଠି ମୁଁ ରଖିବି ଆଉ ଆମର ଯେଉଁ ଆଳୁ ଚପ୍ ବନେଇକି ରଖିଛି, ସେଇଟା ମଝିରେ ଦେବା। ଆଉ ଏଥିରେ ଆପଣ ପିଆଜ ନହେଲେ ଚଟଣି ମଧ୍ୟ ହେଉଛି, ଧନିଆ ପତ୍ରର ଚଟଣି। ମୁଁ ସେଇଟା ବନେଇନି। ପୁଦିନା ପତ୍ର, ଧନିଆ ପତ୍ର ଚଟଣି ମଧ୍ୟ ଆପଣ ଆଡ଼୍ କରିକି ଖାଇପାରିବେ। ତ ମୁଁ ସେଇଟା ବନେଇନି, ଯେହେତୁ ପୁଦିନା ପତ୍ର ମୋ ପାଖରେ ନଥିଲା। ତ ଦେଖନ୍ତୁ, ଆକୁ ମୁଁ କଭର୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ମହାରାଷ୍ଟ୍ର ଫେମସ୍ ବଡ଼ାପାବ। ତ ରହିଲି, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓ।